औषध नहीं आसीबा। डेपुटेशन मधुपुर को अरे मौसा तुम तो कम सप्ताह में आसल ज्वर तुम को छाड़ुनी कहीं आगे रात में मौसा घरे माछो जाऊ तुम्हें तो सोना को मेडिसिन या मसाज पाई नो पाई लागे तो मसाज पाई गोटे मसाज ओके रात में माछो दो आ गोटे मसाज गोटे डाकी
ଆଜ୍ଞା। ଭଲ ସରକାରଙ୍କ ସ୍ୱାସ୍ଥ୍ୟ ସେବାକୁ କୁଆଡ଼େ ଡାକି ଦେଇଛୁ କେତେ ବୁଝେଇଲେ ବି ମାନେ ବୁଝିବେନି ଛାଡ଼େ ଆଉ ଏ ମେଡ଼ିସିନଟା ରାତିରେ ଖାଇବ। ହଉ ଆଜ୍ଞା ଆସୁଛି ଆଜ୍ଞା। ନେକ୍ସଟ କିଏ ଅଛ ଆସ। ନମସ୍କାର। ତିନି ଦିନ ହେଲା ପଦାକୁ ବାହାରି ବାହାରି ନାକେ ଦଉ। ଆରେ କଣ ହେଇଛି କହୁନ? ଜବର ଦାଦା ପାଣି ଭଳି ବହି ଯାଉଛି। ଓଡ଼ିଆକୁ କହୁଛୁ କହୁଛୁ ଗାମୁଛାରେ ଖାଇ ଯାଉଛି। ତୁମ ଘରେ କଣ ପାଇଖାନା ନାହିଁ? ପଡ଼ିଆକୁ କାହିଁକି ଦଉଛୁ? ପଇସା ମାଗିବ ନା କଣ? ନବୀନ ସରକାର ମୋତେ ପାଇଖାନାଟା ଦେଇଛନ୍ତି। ହେଲେ ମୋ ବୁଢ଼ୀଟା କହିଲା ପାଇଖାନା ଘରକୁ କୁକୁଡ଼ା ଗାଡ଼ି କରିଦେବା। 7ଟି ମାଇ କୁକୁଡ଼ା ସାର୍ ବଡ଼ ବଡ଼ ଅଣ୍ଡା ବି ଦେଉଛନ୍ତି। ଆପଣଙ୍କ ପାଇଁ ଦିଟା ନା ସେଗୁଡ଼ାକ କିଛି ଦରକାର ନାହିଁ। ସରକାରଙ୍କ ଜନମଙ୍ଗଳ କାର୍ଯ୍ୟ ଆଜି ବାଟବଣା ହୋଇଯାଇଛି। ଛାଡ଼ ମେଡ଼ିସିନ ନିଅ ଏଇଟା ସକାଳେ ଖାଇବ ଆଉ ଏଇ ନାଚି ମେଡ଼ିସିନଟା ରାତିରେ ଖାଇବ। ନେକ୍ସଟ କ୍ଲାସ୍ ଆସ। ସାର୍ ନମସ୍କାର। ନମସ୍କାର ନମସ୍କାର। ଗଲା ରାତିରୁ ଦେହ କମ୍ପୁଛି ମୁଣ୍ଡ ବି ବିନ୍ଧୁଛି। ଆରେ କାହାର? ମୋ ବୁଢ଼ୀର ଆଜ୍ଞା। ହଉ ଏଇ ପାରାସିଟାମଲ ନିଅ ଜ୍ୱର ଆସିଲେ ଖୁଆଇବ। ଏଇଠି ପୁରେଇ ଦିଅ ନିଅ ଏଇଠି ପୁରେଇ ଦିଅ। ଆସୁଛି ସାର୍ ନମସ୍କାର। ସାର୍ କାଲି ଟିକେ ଘରଟା ଦେଖିବା ପାଇଁ ଆସିବେ। ଦେଖୁନାହାନ୍ତି ଘରଟା କେମିତି ଫେନ୍ଦା ହୋଇ ସିଧା ହୋଇଛି। ହଉ ଯାଅ କାଲି ଆସ ଅକ୍ଷା ପେଟରେ ଆସିବ। ତୁମର ଫାଇଲେରିଆ ଟେଷ୍ଟ କରିଦେବା। ଆସୁଛି ସାର୍ ନମସ୍କାର। କେହି ଲୋକ ସଚେତନ ହେଉନାହାନ୍ତି। ମଶାରୀ ଗୁଡ଼ିକ ବ୍ୟବହାର କରୁନାହାନ୍ତି। ଜ୍ୱରକୁ ଫୁଟାଇ ପିଉନାହାନ୍ତି। ଏମାନେ ରୋଗ ଭୋଗିବେ ତ କିଏ ଭୋଗିବ? ଛାଡ଼ ସେଥିରେ ଆମକୁ କହିବ ମାସ ମରିଲେ ଦରମା ଛୁଆ। ଆଜ୍ଞା ନମସ୍କାର। ମୋ ନାତିର କୌଣ ପେଟ ବଥା କିଛି ଖାଉନାହିଁ ଆଜ୍ଞା। ଖାଲି କାନ୍ଦୁଛି। ଔଷଧ ଦେଇଛ? ନାଇଁ ଆଜ୍ଞା 4 ଦିନ ତଳେ ତାକୁ ଗାଁଗଲେ ପାଖକୁ ନେଇ ଚେଙ୍କ ଦେଇଥିଲି। ଆରେ ତମେ ନାତିକୁ ଚେଙ୍କ ଦଉଛ? ନାତିକୁ ମାରିବ ନା କଣ? ବିଜ୍ଞାନ ଯୁଗରେ ତୁମେ ନାତିକୁ ଚେଙ୍କ ଦଉଛ? ମୁଁ ମନା କରୁଥିଲି ଆଜ୍ଞା। ମୋ ବୁଢ଼ୀଟା କହିଲା ଯା ନାତିକୁ ଚେଙ୍କ ଦେଇ ଆଣିବୁ। ପେଟ ବଥା ଭଲ ହୋଇଯିବ। ଭଲ ହେଲା? ନାଇଁ ଆଜ୍ଞା ସେଟା ଘା ହୋଇଯାଇଛି। ହଉ ଯାଅ କାଲି ନାତିକୁ ସାଙ୍ଗରେ ନେଇ ଆସିବ। ନାତିକୁ ଦେଖି ଔଷଧ ଦେବି। ହଉ ଆଜ୍ଞା ଆସୁଛି କାଲି ସକାଳୁ ଆସିବି। ଆସରେ ପିଲେ ଟିକେ ରହିଯାଅ। ଡାକ ଦରକୁ ଜୁହାର। ଆରେ ଏଇଠି ମଉସା କଣ ହେଇଛି? ନାତିକୁ ସାଙ୍ଗରେ ନେଇ ଆସିଛ? ଆସରେ ପିଲେ। ଆଜ୍ଞା 2 ଦିନ ହେଲା ଛୁଆ ଦିଟାକୁ ଜ୍ୱର କାଶି କାଶି ବାନ୍ତି କରି ପକାଉଛନ୍ତି। ଆଜ୍ଞା ମୋର ବି ଆଜ୍ଞା କାଲି ରାତିରୁ ଜ୍ୱର ଦେହ ହାତ ବିନ୍ଧି ପକାଉଛି। ହଁ ଆଜ୍ଞା ବର୍ଷା ଦିନ ମଶା ମାଛିର ଉତ୍ପାତ ବଢ଼ିଛି। ଆପଣମାନେ କଣ ମଶାରୀ ତଳେ ଶୋଉନାହାନ୍ତି? କଣ କହିବି ଆଜ୍ଞା ମୋର ପୁଅ କାଳିଆ ଗୋଟିଏ ମଶାରୀ ନେଇ ଛେଳି ଗୁହାଳକୁ ଘେରେଇ ଦେଇଛି। ଗାଁକୁ ଗୋଟିଏ ହେଟା ବାଘଟା ଆସୁଛି ସେହି ବେଳେ ଛେଳି ଗୁହାଳକୁ ବାନ୍ଧି ପକାଇଛି। ହଉ ମେଡ଼ିସିନ ନିଅ। ନାତୁଣୀ ଔଷଧଟା ଧର। ଏଇଟା ଆପଣମାନେ ଖାଇବେ ଆଉ ଏଇଟା ବିଜୟକୁ ମଧ୍ୟ ଖାଇବେ। ଡାକ୍ତର ବାବୁ ଆସୁଛି। ନମସ୍କାର। ଚାଲରେ ପିଲେ।
ମ୍ୟାଲେରିଆ ଜ୍ୱର ହେଉଛି ତମେ ହେଲ ମାଇ ଆଉ ତୁ କ'ଣ କଂକିର ମାଇ କିରେ? ତୁ କାମୁଡ଼ିଲେ ପୁରା ବାତ ଜ୍ୱର ହେଉଛି, ଗୋଡ଼ ହାତ ଠେଙ୍ଗା ପରି ସିଧା ହେଇଯାଉଛି, ଲୋକଟା ମରୁଛି। ନାନୀ ମାନେ ତୁମ ଦୁଇ ଜଣଙ୍କର ତ ଭଲ, ସେମାନେ ରାତିରେ କାମୁଡୁଛ, ତୋ ଦେଖିପାରୁନାହାନ୍ତି। ଆରେ ଏଡିସ୍ ଭାଇ, ତୁ ତ ଦିନ ବେଳେ ବୁଲି ବୁଲି ଲୋକମାନଙ୍କ ଠାରୁ ମିଠା ମିଠା ରକ୍ତ ପିଉଛୁ। ତୁ ଛୋଟିଆ ଜୀବଟା ନା, ତତେ କେହି ଦେଖିପାରୁନାହାନ୍ତି। ତୁମ ଦୁଇ ଜଣଙ୍କ ଠାରୁ ମୁଁ ଭାରି ଡେଞ୍ଜର। ଥରେ କାମୁଡ଼ିଦେଲେ ରୋଗୀକୁ ଡେଗୁଛ 24 ଘଣ୍ଟା। ମୁଁ ଓଡ଼ିଶାରେ ପାଣି ଦେଇଥିଲି, ଏ ଲୋକ ଜାପାନୀ ଜ୍ୱରରେ ମଲେ, ସରକାର ଟୀକା ଦେଇ ମୋ ବଂଶକୁ ନିପାତ କରିଦେଲେ। ଏଇ କିଛି ଦିନ ହେଲା ଆସିଛି। ମୂଷା ଭାଇ ତମେ କିଛି କହୁନ ଯେ? କ'ଣ ଆଉ କରିବି? ନିଧି ଗୁଡ଼ାର କାଗଜପତ୍ର, ଲୁଗାପଟା ସବୁ ଟିକ୍ ଟିକ୍ କରି କାଟି ଦେଇଛି। ଲୁଗାକୁ ଥରେ କାମୁଡ଼ିଲି, ଦେଖିବି ତାର ତ ଖଟା ନ ମିଠା, ଛଡ଼ା ବୁଢ଼ା ପ୍ଲେୟାର ନବ। ମୂଷା ଭାଇ ତମେ କାମୁଡ଼ିଦେଲେ ତ ଏକ ରୋଗ ହବ। ଆଗେ ଦରଡ଼ ଝାଡ଼ା, ପରେ ଜ୍ୱର, ତାପରେ ରାମ ନାମ ସତ୍ୟ। ଆମ ମାଝି ଭଉଣୀ ତୁ କିଛି କହିବୁନି, ମୁଁ ତ ଭାରି ଭୟଙ୍କର। ମୁଁ କାହାକୁ କଷ୍ଟ କରି କାମୁଡ଼େନି, ଅଳିଆ ଆବର୍ଜନା କଣ ସ୍ୱର୍ଗ? ସେଥିରେ ବସି ପାଦରେ ଜୀବାଣୁ ଲୋକମାନଙ୍କ ଖାଦ୍ୟରେ ଛାଡ଼େ। ରୋଗୀକୁ ଝାଡ଼ା ବାନ୍ତି ହୁଏ, ତାପରେ ହଇଜା ମାନେ ମରଣ। ଆରେ ସେ କଥା ଛାଡ଼, ଚାଲ ସମସ୍ତେ ମିଶି ସେ ନିଧି ବୁଢ଼ା, ତା ପୁଅ, ବୋହୂ, ନାତି, ନାତୁଣୀ ସମସ୍ତଙ୍କୁ ଏକାଥରେ ଆକ୍ରମଣ କରିବା, ତା ବଂଶକୁ ନିପାତ କରିବା। ଭୀଷଣ ନିଧି ବୁଢ଼ା, ଭୀଷଣ ନିଧି ବୁଢ଼ା, ଭୀଷଣ ନିଧି ବୁଢ଼ା। ମଶା ମାଛି ମୂଷା କାହାରିକୁ ଛାଡ଼ିବିନି। ଏ କଟୁରୀରେ ଗଛଲତା କାଟି ଆଗେ ସଫା କରିବି। ତମେ ଭାବିଛ ନିଧି ମଉସା ନିଧି ମଉସା ମରିବନି। ସେ ଆଗେ ଘର ଚାରିପାଖ ସଫା କରିବ, ଖାଲ କମା ମାଟି ଦେଇ ପୋତିବ। ଦେଖିବ ସମସ୍ତଙ୍କୁ ସେ ମାରିବ। ଆଲୋଚନା ମନୁଆ କଟୁରୀଟା ଧୋଲ, ଚମ୍ପି ଚଷମାନ ଧୋ। ହଁ, ଆପଣମାନେ ମଧ୍ୟ ପରିବେଶରେ ଥିବା ଗଛଲତାକୁ କାଟି ଦିଅନ୍ତୁ। ଭଙ୍ଗା ବାଲ୍ଟି, ଭଙ୍ଗା ଡ୍ରମ୍, ଗାଡ଼ି ଟାୟାର, ଭଙ୍ଗା ହାଣ୍ଡି, ଯେଉଁଥିରେ ପାଣି ଜମି ରହି ମଶା ବଂଶ ବଢ଼ାଇବ, ସେଗୁଡ଼ିକୁ କିଛି ଦୂରରେ ଫିଙ୍ଗି ଦିଅନ୍ତୁ। ଫୋଟା ପାଣି ପିଅନ୍ତୁ, ମଶାରୀ ଟାଙ୍ଗି ଶୁଅନ୍ତୁ, ପାଇଖାନାରେ ମଳତ୍ୟାଗ କରନ୍ତୁ। କେବେ ଯାଇ ଆମେ ସୁସ୍ଥ ରହିବା? ଆମ ଓଡ଼ିଶା, ଭାରତ ସ୍ୱଚ୍ଛ ରହିବ। ଗାନ୍ଧୀଜୀଙ୍କର ସ୍ୱପ୍ନ ପୂରଣ। ସ୍ୱଚ୍ଛ ଭାରତ, ସୁସ୍ଥ ଭାରତ, ଜୟ